ବିଲରେ ଏକ ଧାନ ଗଛଟା ନଷ୍ଟ ହେଇଯିବ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଆଗ ଭିଡ଼ିଓରେ ତ ଦେଖେଇଥିଲି ସାଙ୍ଗମାନେ ଆମେ କେମିତି ସ୍ୱାମୀ ସ୍ତ୍ରୀ 2 ଜଣ ଯାଇକି ସାର ପକାଉଥିଲେ। ମୁଁ କିଛି ଜାଣିଥିଲି ନା ସାରଟା ନ ପକାଇତେ ଏମିତି ବାତ୍ୟା ହେବ ବୋଲି। ତା ଭଲ ହେବ ବୋଲି ଲୋକଙ୍କ କତରୁ କର୍ଜ କରିକି 4-5 ହଜାର ଟଙ୍କା ଆଣିକି ସାର ପକେଇ ସାରଟା ପକେଇକି ଆସିଛି କି ନାହିଁ, ରାତି ଭିତରେ ଏମିତି ବର୍ଷା ହେଲା ଯେ ଏକାଥରେ ଧୋଇ ଧୁଆକି ସବୁ ବିଲ ସଫା ହେଇଯାଇଛି। ପାଣି ପୁରା ଫୁଲ୍ ହେଇଛି, ଧାନ ଗଛ ପୁରା ବୁଡ଼ିକି ଅବସ୍ଥା ନାହିଁ। କିସ କରିମି, ମନ ତ ବହୁତ ଦୁଃଖ। ଆପଣମାନଙ୍କ ପାଇଁ এই ଭିଡ଼ିଓଟା ବନେଇଛି, ଆଉ ନ ବନେଇଲେ ତ ହେବନି। ତମ ସ୍ୱାମୀଙ୍କ ମନ ବି ଦୁଃଖ, ମୋ ମନ ବି ଦୁଃଖ। ତ ଲୋକଙ୍କର କର୍ଜ କେମିତି ସୁଝିବା ବୁଝି ହେଉନି। ପଞ୍ଚଲେଶ୍ୱର ପାହାଡ଼ ଆଉ ନୀଳଗିରି ପାହାଡ଼ରୁ ସବୁ ପାଣି ଆସିକି ଏ ବିଲରେ ସବୁ ପଡ଼ିକି ହାତେ ନେଖା ପାଣି ହେଇଛି ବିଲରେ। ଧାନ ଗଛ ସବୁ ବୁଡ଼ି ଯାଇଛି। କ'ଣ କରିବା ଏତେ ଦୁଃଖରେ, ଆଉ କିଛି କହିବା ଅସମ୍ଭବ। ଆଉ ମୁଁ ଏଥର ଘରକୁ ନାଳ ବୁଡ଼ିକି ସବୁ ପାଣି ଉପରକୁ ବାହାରିକି ଆମ ଘର ଫର ସବୁ ବୁଡ଼ିଗଲାଣି। ଆସିଲାଣି, ଆମେ ଘରକୁ ଯାଉଛେ। ଆଉ ମନ ତ ଦୁଃଖ ଅଛି, ମନ ଦୁଃଖ ହେଲେ କିସ କରିବା, ଦୁଃଖ କରି କିଛି ଲାଭ ନାହିଁ। ତ ସାଙ୍ଗମାନେ ମୋର ଗୋରୁ 4-5ଟା ଯେଉଁ ଅଛନ୍ତି ତାଙ୍କ ପାଇଁ ବି ବହୁତ ଟେନସନ୍। ଚୁଲିରେ ପାଣି ରୋଷେଇ କରି ହେଉନି, ସେମାନେ ଖାଇବେ, ଘର ଲୋକ ଛୁଆ ପୁଆ ସବୁ ଖାଇବେ। ତ ବହୁତ ଟେନସନ୍ରେ ମୁଁ ଭିଡ଼ିଓ ଠିକ୍ସେ କରିପାରି ନାହିଁ। ତ ଯଦି କିଛି ଭୁଲ ଭାଲ ଥିବ କ୍ଷମା କରିବେ। ଏତେ ଟେନସନ୍ରେ ରହିକି ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ତ ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍ କରିବେ। ଆଉ ରହିଲି, ଆଗକୁ ଯାହା ହେବ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ରହିଲି, ଜୟ ଜଗନ୍ନାଥ।